ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ଆ ହାତରୁ ତା ହାତକୁ ସେ ହୁଏ ବହୁତ, ଯାହା ହାତରେ ରହିଲା ସେ ମଜବୁତ, ତାହା କ'ଣ? ଆ ହାତରୁ ତା ହାତକୁ ହୁଏ ସେ ବହୁତ, ଯାହା ହାତରେ ରହିଲା ସେ ମଜବୁତ, ତା କ'ଣ? ଏହାର ଉତ୍ତର ହେଉଛି ଟଙ୍କା। ଟଙ୍କା ଆ ହାତକୁ ତା ହାତକୁ ସବୁବେଳେ ହୋଇଥାଏ ଏବଂ ଯାହା ହାତରେ ରହିଥାଏ, ସେ ଅଧିକ ଧନୀ ବା ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର, ତାହା କ'ଣ? କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ କିନ୍ତୁ ପୃଥିବୀ ସୁନ୍ଦର, ତାହା କ'ଣ? ଏହାର ଉତ୍ତର ହେଉଛି ଆଖିପତା। ଆଖିପତା ଆମେ ଯଦି ବନ୍ଦ କରିବା, ତେବେ ଦିନ ହୋଇଥିଲେ ମଧ୍ୟ ଆମକୁ ଅନ୍ଧାର ଦିଶିଥାଏ ଏବଂ ଯଦି ତାହା ଖୋଲା ଥାଏ, ତେବେ ଆମକୁ ପୃଥିବୀଟି ସୁନ୍ଦର ଦିଶିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସକାଳେ ସଞ୍ଜରେ ଲାଲ ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ କୋଣେ ଲୁଚି ଯାଏ ଯେ ଖୋଜିଲେ ବି ପାଏ ନା, ତାହା କ'ଣ? ସକାଳେ ସଞ୍ଜରେ ଲାଲ ଗୁଲୁଗୁଲୁ ହୋଇଥାଏ, ଖରାବେଳେ ଚାହିଁ ହୁଏ ନା ତାକୁ, ରାତିରେ ସେ କେଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏ ନା, ତାହା କ'ଣ? ଏହାର ଉତ୍ତର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ସକାଳେ ଓ ସଞ୍ଜରେ ଲାଲ ଦିଶିଥାଏ ଏବଂ ଖରାବେଳେ ତାକୁ ଆମେ ଚାହିଁପାରିବା ନାହିଁ। ରାତି ହେଲେ ସେ ଲୁଚିଯାଏ ଏବଂ ତାକୁ ଆମେ ଖୋଜିଲେ ମଧ୍ୟ ପାଇନଥାଉଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ପିଲାର ଦୋଷ, ତାହା କ'ଣ? ପାଟିରୁ ଖସିଲେ ମାଆର ଦୋଷ ଏବଂ ପେଟରୁ ଖସିଲେ ପିଲାର ଦୋଷ, ତାହା କ'ଣ? ଏହାର ଉତ୍ତର ହେଉଛି ବିରାଡ଼ି ଓ କଙ୍କଡ଼ା। ଛୋଟବେଳେ ବିରାଡ଼ି ନିଜର ଛୁଆକୁ ପାଟିରେ ଧରି ଯାଇଥାଏ। ଯଦି ସେ ପାଟିରୁ ଖସିଯାଏ, ତେବେ ମାଆର ଦୋଷ ହୋଇଥାଏ ଏବଂ ଛୋଟବେଳେ ମାଙ୍କଡ଼ ତା'ର ଦେହରେ ଓଲାଇ ହୋଇ ଯାଇଥାଏ। ଯଦି ସେ ସେଣୁ ତେଣୁ ଖସିଯାଏ, ତେବେ ଛୁଆର ଦୋଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ, ତାହା କ'ଣ? ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ ଏବଂ ବଡ଼ ଫସିଯାଏ, ତାହା କ'ଣ? ଏହାର ଉତ୍ତର ହେଉଛି ଚାଲୁଣି। ଚାଲୁଣିକୁ ଛୋଟ ବଡ଼ ଜିନିଷ ସବୁ ଆସିଥାନ୍ତି, ଅଟା ହେଉ ବା ବାଲି ହେଉ ଆସିଥାନ୍ତି ଏବଂ ସେଠାରୁ ଛୋଟ ଛୋଟ ସବୁ ଯାହା ଥାନ୍ତି, ସବୁ ଖସି ତଳକୁ ଯାଆନ୍ତି ଏବଂ ବଡ଼ ବଡ଼ ସବୁ ଉପରେ ରହିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଏ। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଏ। ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ପାଇଥାଏ, ତାହା କ'ଣ? ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଏ। ଉଡ଼ି ଉଡ଼ି ଯେବେ ସେ ବାହାରକୁ ଯାଏ, ଛଅ ଋତୁ ପାଇଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି କ୍ରିକେଟ୍ ବଲ୍। କ୍ରିକେଟ୍ ବଲ୍ ଯଦି ଗଡ଼ି ଗଡ଼ି ବାଉଣ୍ଡ୍ରି ବାହାରକୁ ଯିବ, ତେବେ ତାହା ଚାର ହୋଇଥାଏ ଏବଂ ଯଦି ତାହା ଉଡ଼ି ଉଡ଼ି ବାଉଣ୍ଡ୍ରି ବାହାରକୁ ଯିବ, ତେବେ ତାହା ଛଅ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ତାହା କ'ଣ? ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ତାହା କ'ଣ? ଏହାର ଉତ୍ତର ହେଉଛି ହଜମୋଲା। ହଜମୋଲାକୁ ଖାଇବାକୁ ଆମକୁ ସକ ସକ ଲାଗିଥାଏ ଏବଂ ଖାଇଦେଲେ ଅଧିକ ଭୋକ ଲାଗିଥାଏ।